ପରିବର୍ତ୍ତନ ପରିବର୍ତ୍ତନ ତ ନିହାତି ଦରକାର। ସେ ଛୋଟ ହେଉ କି ବଡ଼, ପରିବର୍ତ୍ତନ ଭଲ ହେଉ କି ଖରାପ। ଭଗବାନ ପରା କହିଛନ୍ତି ଜୀବନରେ ପରିବର୍ତ୍ତନ ନିହାତି ଦରକାର। ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। କ'ଣ ହେଇଛି? କାହିଁ ଏତେ ମନ ଦୁଃଖ? ଦୁଃଖରେ ବସି ମୋବାଇଲ ସ୍କ୍ରୋଲ କରୁ କରୁ ମୋ ଭିଡ଼ିଓଟି ସାମ୍ନାକୁ ଆସିଗଲା ନା? ତେବେ ରୁହନ୍ତୁ ନା, ସୁନ୍ଦର କଥାଟିଏ କହିବି। ତା ସହିତ ଆପଣମାନଙ୍କୁ ବୁଲେଇ ନେବି ଗୋଟେ ସୁନ୍ଦର ସ୍ଥାନକୁ। ବନ୍ଧୁ, ଆପଣ ସବୁବେଳେ ଚୁପଚାପ ବସି ରହୁଛନ୍ତି। ବସିକି ସବୁବେଳେ ଭାବୁଛନ୍ତି ଭଗବାନ ସମସ୍ତଙ୍କ କଥା ଶୁଣୁଛନ୍ତି, ହେଲେ ମୋ କଥା ଶୁଣୁନାହାନ୍ତି। ସମସ୍ତେ କେତେ ଖୁସିରେ ଅଛନ୍ତି, ମୋ ଭାଗ୍ୟରେ ଏତେ ଦୁଃଖ କାହିଁ ଲେଖା ହୋଇଛି ଯେ? ନାଇଁ ବନ୍ଧୁ, ଆପଣ ଭୁଲ ଭାବୁଛନ୍ତି। ଟିକେ ଆପଣଙ୍କ ଚାରିପଟେ ନଜର ବୁଲେଇଲେ କ'ଣ ଦେଖୁଛନ୍ତି? ଦେଖିଲେ ଏଇ ରାସ୍ତାରେ କେତେ ଲୋକ ଯାଉଛନ୍ତି। କିଏ କାରରେ ଯାଉଛି, କିଏ ସ୍କୁଟରରେ, କିଏ ଚାଲି ଚାଲି ଯାଉଛି, ଆଉ କେହି ସାଇକେଲରେ ମଧ୍ୟ ଯାଉଛନ୍ତି। ବନ୍ଧୁ, ସମସ୍ତଙ୍କର କର୍ମ ଅଲଗା ଅଲଗା, ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା। ସେଥିପାଇଁ କି ଆମେ ତ କର୍ମ କରିବା ବନ୍ଦ କରିବାନି, କର୍ମ କରିଚାଲିବା। ଯଦି ଆମେ ପରିବର୍ତ୍ତନ ଚାହୁଁଛେ, ତାହେଲେ ଆମକୁ ଅପେକ୍ଷା ତ କରିବାକୁ ପଡ଼ିବ ନା? ହଁ ବନ୍ଧୁ, ପରିବର୍ତ୍ତନ ତ ନିହାତି ଦରକାର। ପରିବର୍ତ୍ତନ ଛୋଟ ହେଉ କି ବଡ଼, ଭଲ ହେଉ କି ଖରାପ। ଯଦି ଭଲ ପରିବର୍ତ୍ତନଟିଏ ଚାହୁଁଛନ୍ତି, ତେବେ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ନା? ଅପେକ୍ଷା କରିବାକୁ ପଡ଼ିବ, ଆଉ କଷ୍ଟ ମଧ୍ୟ ସହିବାକୁ ପଡ଼ିବ। ଏଇ ଦେଖନ୍ତୁ ନା, ସବୁବେଳେ ଘରେ ବସି ବସି ବୋର ହେଉଛନ୍ତି। ଟିକେ ବାହାରକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଛାଡ଼ନ୍ତୁ ସେ କଥା, କହିଲେ ଦେଖିବା ଏଇ ରାସ୍ତାଟି କେଉଁ ରାସ୍ତା, କେଉଁ ଏରିଆ ଏଇଟା କହିପାରିବେ? ଏହା ଆମ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ କଟକ ଗଲା ବେଳକୁ ଏହା ହେଉଛି ନନ୍ଦନକାନନ ରୋଡ଼। କଟକ ନନ୍ଦନକାନନ ରୋଡ଼। ଦେଖନ୍ତୁ କେତେ ଶାନ୍ତିପୂର୍ଣ୍ଣ ବାତାବରଣ। ମୁଖ୍ୟ ରାସ୍ତାଠାରୁ ବହୁତ ଭିନ୍ନ। ନା ବେଶୀ ଗହଳି ଅଛି, ନା ଯିବା ଆସିବାରେ କୌଣସି ଅସୁବିଧା ଅଛି। ଦିନ ପ୍ରାୟ 11ଟାରୁ 12ଟା ହେବ। କେତେ ଶାନ୍ତି ଲାଗୁଛି। ଭୋକ ମଧ୍ୟ ଜୋରରେ ଲାଗିଲାଣି। ଆମେ ତ ସକାଳୁ ସକାଳୁ ଘରୁ ବାହାରିଲୁଣୁ ନା, ତ କିଛି ବି ଖାଇନୁ। କ'ଣ କରିବା? ଦେଖିବା କେଉଁଠି ଯଦି କିଛି ଖାଇବାକୁ ମିଳିଲା ଖାଇବା, ନହେଲେ ପୁଣି ଆମର ଲକ୍ଷ୍ୟସ୍ଥଳକୁ ଆଗେଇ ଯିବା। ପୁରା ରାସ୍ତା ତ ସୁନସାନ, କାହିଁ କେଉଁଠି କିଛି ଖାଇବାକୁ ମିଳୁନାହିଁ, କିନ୍ତୁ ଶାନ୍ତି ବହୁତ ଲାଗୁଛି। ନନ୍ଦନକାନନ ଉଚ୍ଚ ବିଦ୍ୟାଳୟ। ଆମେ ପାଖାପାଖି ନନ୍ଦନକାନନ ହେଇଗଲେଣି। ଦେଖନ୍ତୁ ରାସ୍ତାରେ ଧୀରେ ଧୀରେ ଲୋକମାନେ ଦେଖାଗଲେଣି। ପ୍ରାୟ ଏଇ ଭାଇ ଭଉଣୀମାନେ ନନ୍ଦନକାନନ ବୁଲିବା ପାଇଁକି ଆସିଛନ୍ତି। ହଁ ତ, ଏଇ ହେଉଛି ନନ୍ଦନକାନନ। ଏଇଟା ନନ୍ଦନକାନନ ବାହାରର ଦୃଶ୍ୟ। ଏଠି କିଛି ଖାଇବାକୁ ମଧ୍ୟ ଅଛି, ହେଲେ କାହିଁକି ଜଳଖିଆ ଦେଖାଯାଉନାହିଁ। ଆମେ ତ ସକାଳୁ କିଛି ଖାଇନୁ ନା। ଠିକ୍ ଅଛି, ଆଗକୁ ଯିବା ଦେଖିବା। ଏଇଟା ନନ୍ଦନକାନନ ଗେଟ୍। ଏଇ ଗେଟ୍ ଦେଇକି ଆପଣ ନନ୍ଦନକାନନ ଭିତରକୁ ଯାଇପାରିବେ। ଆମେ ତ ଆଜି ଆଉ ନନ୍ଦନକାନନ ଯାଇପାରିବାନି, ଅଲଗା କାମ ଅଛି। ତେଣୁ ଆମେ ଆମର ଲକ୍ଷ୍ୟ ପଥରେ ପୁଣି ଆଗେଇ ଚାଲିଲୁ। ମୋ ସ୍ୱାମୀ ବହୁତ ବ୍ୟସ୍ତ ହେଇଗଲେଣି। ତାଙ୍କୁ ଟିକେ ଭୋକ ଲାଗିଲାଣି। ସେ ତ ଭୋକ ସମ୍ଭାଳି ପାରନ୍ତିନି। ଏଠି ଦେଖାଗଲା କ'ଣ ଗୋଟେ ଟି ଷ୍ଟଲ୍, ଖୁସି ଟି ଷ୍ଟଲ୍। ଚାଲନ୍ତୁ ଟିକେ ଚା ପିଇ ନେବା। ସକାଳୁ ଚା ବି ପିଆ ହେଇନି। ଭାଇ ଚା ଅଛି କି? ଭାଇ ହଁ ମାରିଲେ। ତେବେ ଭାଇ ଆମର ମାଟି ପାତ୍ରରେ ଚା ଦେଲେଣି। ବହୁତ ଭଲ ଲାଗିବ ମାଟି ପାତ୍ର ଚା। କେବେ ଟ୍ରାଏ କରିଛନ୍ତି? ହଁ, ଆପଣମାନେ ତ ନିଶ୍ଚୟ ପିଇଥିବେ। ତେବେ ଭାଇ ଆମର ଟିସ୍ୟୁ ପେପର ଗୁଡ଼େଇକି ଦେଲେଣି, କାହିଁକି ନା
ଚାଟା ଗରମ ଅଛି, ମାଟି ପାତ୍ରରେ ହାତରେ ଧରି ହେବ ନାହିଁ। ଠିକ୍ ଅଛି, ଆମର ଚା ପିଇବା ସରିଗଲା। ଏବେ ଆମେ ପୁଣି ଥରେ ଆଗେଇ ଚାଲିଲୁ ଆମର ଲକ୍ଷ୍ୟ ଅଭିମୁଖେ। ଦେଖନ୍ତୁ, ପୁଣି ଆସିଗଲା ନନ୍ଦନକାନନର ଉଦ୍ଭିଦ ଉଦ୍ୟାନ, ରାଜ୍ୟ ଉଦ୍ଭିଦ ଉଦ୍ୟାନ ନନ୍ଦନକାନନ। ସେପଟେ ଯେଉଁ ଆମେ ଦେଖିଥିଲେ ରାସ୍ତାରେ ଆସିଲା ବେଳେ, ସେଇଟା ଜୀବ ଉଦ୍ୟାନ ଥିଲା, ମାନେ ଜୁଲୋଜିକାଲ ପାର୍କ। ଏଇଟା ହେଲା ଉଦ୍ଭିଦ ଉଦ୍ୟାନ ବା ବୋଟାନିକାଲ ଗାର୍ଡେନ। ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି, ଏ ଯେଉଁ ଭିତରେ ଦେଖାଉଛି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଗଛ ଗୁଡ଼ିକ, ସେଗୁଡ଼ାକ ହେଲା ଆମର ବୋଟାନିକାଲ ଗାର୍ଡେନ, ନନ୍ଦନକାନନର ବୋଟାନିକାଲ ଗାର୍ଡେନ। ଆମେ ରାସ୍ତାରେ ଯାଉଥିଲେ ତ ଏଇଟା ପଡ଼ିଲା, ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି, +2 ପଢ଼ୁଥିଲି, ସେତେବେଳେ ମୋ ବୁଢ଼ୀ ମା, ବାପା ଆଉ ମୋ ଭାଇ ଭଉଣୀ ଆମେ ସବୁ ଆସିଥିଲୁ। ସେତେବେଳେ ଏମିତି ବାହାରେ ଟିକେଟ୍ ହେଉନଥିଲା ଉଦ୍ଭିଦ ବିଜ୍ଞାନକୁ ଯିବା ପାଇଁକି। ନନ୍ଦନକାନନ ଭିତରେ ଯେଉଁ ଜୁଲୋଜିକାଲ ପାର୍କ ଆମର ଅଛି, ଆମର ଆନିମଲ୍ସ ମାନେ ଅଛନ୍ତି, ତ ସେଇପଟେ ଆମର ଗୋଟେ ଟିକେଟ୍ ହେଉଥିଲା। ତ ଆମେ ରୋପ୍ ସାହାଯ୍ୟରେ ଆସୁଥିଲୁ, ଏପଟେ ପହଞ୍ଚୁଥିଲୁ ବୋଟାନିକାଲ ଗାର୍ଡେନରେ। ଏମିତି ଏପଟରେ ମୁଁ ତ କେବେ ଆସିନି, ଥିବ କି କ'ଣ ମୁଁ ତ ଜାଣିନି, ଆସିନଥିଲି। ତେବେ ବହୁତ ପିଲାବେଳେ ଆସିଥିଲି ମୋ ବୁଢ଼ୀ ମା ସହିତ। ମୋ ବୁଢ଼ୀ ମା ଏବେ ଆଉ ନାହିଁ, ଛାଡ଼ନ୍ତୁ। ଯଦି ଆପଣ କେବେ ଆସନ୍ତି ତେବେ ଏଇଠି ଟିକେଟ୍ କରିକି ଯିବେ। ଆମେ ତ ଆଉ ଯିବାନି। ଏଇଟା ଗୋଟେ କ'ଣ ଦେଖାଯାଉଛି, ଜଙ୍ଗଲ ଭିଉ। କ'ଣ ଏଇଟା? ଏଇଟା ଜଙ୍ଗଲ ଭିଉ କ'ଣ? ଟିକେ ଯିବା କି ଭିତରକୁ? ଓହୋ, ଏଇଟା ରେଷ୍ଟୁରାଣ୍ଟ ଜଙ୍ଗଲ ଭିଉ। ତେବେ ଆମକୁ ତ ଭୋକ ଲାଗିଲାଣି, ରେଷ୍ଟୁରାଣ୍ଟ ଏଇଟା। ଆଚ୍ଛା, ଠିକ୍ ଅଛି, ଦେଖିବା ଟିକେ ଦେଖିବା କ'ଣ ଜଙ୍ଗଲ ଭିଉ, କ'ଣ ଆ ଭିତରେ ଜଙ୍ଗଲ ଅଛି କି? କ'ଣ ପଶୁପକ୍ଷୀ ଅଛନ୍ତି ଆ ଭିତରେ ନା କ'ଣ ଅଛନ୍ତି? ଦେଖିବା ଟିକେ କି? ଚାଲନ୍ତୁ ଦେଖିବା। ନନ୍ଦନକାନନ ପାଖାପାଖି ଆ ଭିତରେ କ'ଣ ପଶୁ ଥାଇପାରନ୍ତି ବୋଧେ, ନା କ'ଣ? ମୋ ହଜବେଣ୍ଡ ବାହାରକୁ ଚାଲିଲେଣି ଆଗେ ଆଗେ। ତାଙ୍କୁ ପ୍ରବଳ ଭୋକ ଲାଗିଲାଣି, ତ ସେ ରେଷ୍ଟୁରାଣ୍ଟ ଦେଖି ଆଉ ସମ୍ଭାଳି ପାରିଲେନି। ଆଃ, କି ସୁନ୍ଦର ଲାଗୁଛି। ଏ ତ ଗେଟ୍ ପାଖରେ ଏତେ ସୁନ୍ଦର, ଭିତରେ ଦେଖିବା ଆହୁରି କେତେ ସୁନ୍ଦର ହେଇଥିବ। ଆହା, ମାନେ ଫିଲ୍ ହେଉଛି ସତେ ଯେମିତି ଆମେ ଗୋଟେ ସୁନ୍ଦର ମାନେ ଉଦ୍ୟାନ ଭିତରେ ପ୍ରବେଶ କରିଛୁ, ଗୋଟେ ଜଙ୍ଗଲ ଭିତରେ। ଖାଲି ଯାହା ଏଠି ପଶୁ ନାହାନ୍ତି। କେଡ଼େ ସୁନ୍ଦର ଲାଗୁଛି, କେତେ ଶାନ୍ତି। ଆଃ, ଦେଖନ୍ତୁ, ଖାଲି ଗଛ ଆଉ ଗଛ। ଏଇପଟରେ ହେଲା ଜଙ୍ଗଲ ଭିଉର ଏସି ରେଷ୍ଟୁରାଣ୍ଟ। ଯେଉଁମାନେ ଏସିରେ ବସି ଖାଇବେ, ସେମାନେ ଏଇପଟେ ଡାହାଣ ପଟେ ଯାଇକି ଏସିରେ ଟିକେଟ୍ କରିକି ନେଇକି ଖାଇପାରିବେ। ଆମେ ଏପଟେ ଟିକେ ବୁଲିକି ଦେଖିବା, ଏସି ରୁମ୍ ଭିତରକୁ ଯିବାନି। ବାଃ, କେତେ ସୁନ୍ଦର ଲାଗୁଛି। ଥରେ ଆସନ୍ତୁ ବନ୍ଧୁ, ନିଶ୍ଚୟ ଆସନ୍ତୁ, କେତେ ସୁନ୍ଦର ଲାଗିବ। ଆପଣ ଥରେ ଆସିକି ଦେଖନ୍ତୁ। ମାନେ ରାସ୍ତା ବେଶୀ ଡିଷ୍ଟାନ୍ସ ବି ନାହିଁ, ଆମର କଟକ ନନ୍ଦନକାନନ ରୋଡ଼ରେ ମିଳିଯାଉଛି। ଥରେ ଆସିକି ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଜଙ୍ଗଲ ଭିଉ ଭିତରେ ପଶନ୍ତୁ। ଜଙ୍ଗଲ କେମିତି କ'ଣ ଜଙ୍ଗଲ ଆମେ ବି ଦେଖିନୁ, ଏବେ ଦେଖିବା। ଆପଣ ଆସି ଦେଖନ୍ତୁ। ଏଇଟା ହେଲା ୱାସିଂ ମେସିନ୍, ଆମେ ହାତ ଧୋଇଦେଲୁ। ଏଥର ଭିତରକୁ ଯିବା। କ'ଣ ଜଙ୍ଗଲ ଭିଉ ଲେଖା ହେଇଛି। ଆରେ ବାଃ, କେତେ ସୁନ୍ଦର ଲାଗୁଛି। ଖାଲି ସବୁ ଖାଲି ଗଛ ଆଉ ଗଛ ଆଉ ଫୁଲ ଫୁଲ। ଆରେ ଆରେ, ଏଠି କ'ଣ କେହି ନାହାନ୍ତି, ପୁରା ଫାଙ୍କା। ଆମେ ବୋଧେ ଶୀଘ୍ର ପଳେଇ ଆସିଲୁ। ହଁ ବନ୍ଧୁ, 12ଟା ସମୟ ହେଇଛି, ଏତେ ଶୀଘ୍ର କିଏ ଆସିବ? ଆମେ ସିନା ଭୋକ ଲାଗିଲା ବୋଲି ପଳେଇ ଆସିଲୁ ଶୀଘ୍ର। ଦେଖିକି ରାସ୍ତା କଡ଼ରେ ଦେଖିଲୁ କ'ଣ ଜଙ୍ଗଲ ଭିଉ ରେଷ୍ଟୁରାଣ୍ଟ। ମୋ ହଜବେଣ୍ଡ କହିଲେ ଚାଲ ଯିବା ଭିତରକୁ। ତ ଦେଖନ୍ତୁ, ପୁରା ଫାଙ୍କା, କେହି ଆସିନାହାନ୍ତି। କ'ଣ କରିବା? ୱେଟର ଭାଇ ଆମର ଠିଆ ହେଇଛନ୍ତି। ଆସିଗଲେ ସେ ନେଲେ ଆମଠାରୁ ନେଇଯିବେ, ଅର୍ଡ଼ର ନେଇଯିବେ। ମୋ ହଜବେଣ୍ଡକୁ ପ୍ରବଳ ଭୋକ ଲାଗିଲାଣି, ତା ସହିତ ନିଦ ମଧ୍ୟ ଲାଗିଲାଣି। ବାଃ, କେତେ ସୁନ୍ଦର ଲାଗୁଛି ଦେଖିଲେ, କେତେ ରଙ୍ଗ ବେରଙ୍ଗର ଫୁଲ। ଆହା, ପୁରା ମନଲୋଭା, କି ଶାନ୍ତି। ମୁଁ କେବେ ଏଠିକି ଆସିନଥିଲି, ଏଇଟା ମୋର ପ୍ରଥମ ଥର ମୁଁ ଏଇ ଜଙ୍ଗଲ ଭିଉ ଭିତରକୁ ଆସିଲି। ସୁନ୍ଦର ଲାଗୁଛି। ଦେଖନ୍ତୁ, ଡିଜାଇନ୍ ମଧ୍ୟ କେତେ ବଢ଼ିଆ ହେଇଛି, ଛାତ ଡିଜାଇନ୍। ସେ କାନ୍ଥ ଗୁଡ଼ାକ ତ ନାହିଁ କିଛି, ଯେଉଁ ଖୁଣ୍ଟ ଗୁଡ଼ାକ ହେଇଛି
ଲାଗୁଛି ଯେମିତି ସତରେ କାଠରେ ତିଆରି ହେଇଛି। ଆକ୍ଚୁଆଲି ଏଗୁଡ଼ାକ କାଠ ନୁହେଁ ବନ୍ଧୁ, ସିମେଣ୍ଟରେ ଡିଜାଇନ୍ କରାଯାଇଛି। ଦେଖନ୍ତୁ ଜଙ୍ଗଲ ଭ୍ୟୁ ନାଁଟା ପୁରା ଠିକ୍ ଅଛି। ଖାଲି ଯାହା ପଶୁ ନାହାନ୍ତି କିନ୍ତୁ ଗଛ ଅଛି, ଫୁଲ ଅଛି, ପୁରା ଭରପୁର, ପୁରା ଶାନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣ ସତେ ଯେମିତି ଗୋଟେ ମାନେ ପାର୍କ ଭିତରେ ପ୍ରବେଶ କରିଛନ୍ତି। ଭଲ ଲାଗିବ, ନିଶ୍ଚୟ ଆସନ୍ତୁ। ତେବେ ଅପେକ୍ଷା ବହୁତ ହେଇଗଲାଣି, ଭୋକ ତ ଜୋରରେ ଲାଗିଲାଣି। କ'ଣ କରିବା, ମୋ ହଜବେଣ୍ଡ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଲାଷ୍ଟରେ ବସିକି ସେ କ୍ରିକେଟ ଖେଳ ଦେଖି ପକେଇଲେ ମୋବାଇଲରେ। ପୁରା ବ୍ୟସ୍ତ, କ'ଣ କରିବେ କ'ଣ ସବୁ ଚୋବେଇ ପକେଇଲେଣି, ଶୋଇ ବି ଗଲେଣି। ଟାୟାର୍ଡ଼ ହେଇଗଲେଣି ସେ ବହୁତ। କ'ଣ କରିବା ଆଉ, ଖାଇବାକୁ ଅପେକ୍ଷା କରି କରିକି ଭୋକ ପୁରା ବଢ଼ିଗଲାଣି। ଖାଇବା ଆମର ଆସିଗଲା ଏବେ। ଆରେ ଆରେ ମୁଁ କ'ଣ ଖାଲି ଏଇଟା ଖାଇବି ନା କ'ଣ? ଓ ତମେ ସବୁ ଏତେ ଜିନିଷ ଖାଇବ, ମୁଁ କ'ଣ ଖାଲି ଏଇଟାକୁ ଖାଇବି? ମୋତେ କ'ଣ ଭାତ ଭାତ ଦିଆଯିବନି? ହଁ ହଁ, ମୋର ଭାତ ବି ଆସିଗଲା। ତେବେ ଆସନ୍ତୁ, ଦେଖନ୍ତୁ ସିଏ ଆଉ ଅପେକ୍ଷା କରିପାରିଲେନି, ଖାଇବା ଷ୍ଟାର୍ଟ କଲେଣି। ତେବେ ଆସନ୍ତୁ ମୁଁ ବି ଖାଇନେବି, ଆମର ଖାଇବା ଷ୍ଟାର୍ଟ କରିନେବା। ମୋର ଖାଇବା ସରିଗଲା, ଏବେ ଆମର ଖାଇବା ସରିଗଲା, ଏବେ ବାହାରିବା। ତ ଆପଣ ନିଶ୍ଚୟ ଆସନ୍ତୁ, ଭଲ ମାନେ ବହୁତ ଟେଷ୍ଟ ଅଛି ଖାଇବାର, ଘର ଖାଇବା ଭଳିଆ ଅଛି ଟେଷ୍ଟ ମୋତେ ତ ବହୁତ ଭଲ ଲାଗିଲା। ତେବେ ଆପଣ ଆସି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତେବେ ଆମେ ବାହାରିବା। ଆଉ କ'ଣ ସବୁ ବାକି ଅଛି ଜଙ୍ଗଲ ଭ୍ୟୁରେ ତାକୁ ମଧ୍ୟ ଟିକେ ଦେଖିନେବା। ଆସନ୍ତୁ, ଦେଖନ୍ତୁ ଏଠି ଆମର କୁନି ଭାଇ 2 ଜଣ କଥା ହେଉଛନ୍ତି। ଆରେ ଆରେ ଆରେ, ସେମାନେ ମୋତେ ଦେଖି ଉଠିଗଲେ। ଛୋଟ ପିଲା ଗୁଡ଼ାକ ଆଉ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ସେଇ ତ ସେମ୍ ଜାଗା, ଆମେ ଏଇପଟରେ ହିଁ ଆସିଥିଲେ। ଆଉ କ'ଣ ବାକି ରହିଲା ଦେଖିନେବା। ଆରେ ବାଃ, କେତେ ସୁନ୍ଦର ୱାଟରଫଲ୍ ହେଉଛି ଏଠି। ଦେଖିଲେ କେତେ ସୁନ୍ଦର ଲାଗୁଥିବ, ଟିକେ ଅନୁଭବ କରନ୍ତୁ। ନିହାତି ଭାବରେ ଏଠି ଥରେ ଆସନ୍ତୁ ଆପଣ। ଯଦି ଭଲ ନ ଲାଗିଲା ତାହେଲେ କହିବେ, ନିଶ୍ଚୟ ଭଲ ଲାଗିବ। ଏବେ ଆଉ ଗୋଟେ ଜିନିଷ ଦେଖିବା ଏଠି। ଦେଖନ୍ତୁ ଉଦ୍ୟାନ ମଧ୍ୟରେ ରାଧାକୃଷ୍ଣଙ୍କର ଦୋଳି ମଧ୍ୟ ଲାଗିଛି। କେତେ ସୁନ୍ଦର। ଏଇଠି ଆମର ଭାଇ ଭଉଣୀମାନେ ପରିବାର ସହିତ ଏନ୍ଜୟ ମଧ୍ୟ କରୁଛନ୍ତି। ମାନେ କୌଣସି ଗୋଟେ ପାର୍କ ଠାରୁ କମ୍ ନୁହେଁ। ଦେଖନ୍ତୁ ଏଠି କୁନି ପିଲାମାନଙ୍କର ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ବାଃ, ବହୁତ ବଢ଼ିଆ। ତେବେ ଆପଣ ନିଶ୍ଚୟ ଆସନ୍ତୁ, ଥରେ ଖାଇ ଆଉ ବୁଲିକରି ଯାଆନ୍ତୁ। ତେବେ ବନ୍ଧୁ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁକି ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ ନିଶ୍ଚିନ୍ତ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, କର୍ମ କରିଚାଲନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।